ଦୀର୍ଘ ଦେଢ଼ ମାସର ବ୍ୟବଧାନ ପରେ ମୁଁ ଘରକୁ ଫେରୁଥିଲି ଶିବରାତ୍ରି ପାଇଁ, ଆଉ ମୋତେ ଆଣିବାକୁ ଆସିଥିଲା ମୋ ସାଙ୍ଗ ଶିବୁ। ତାପରେ ବାବୁଙ୍କୁ ବହୁତ ଜୋରରେ ଶୋଷ ଲାଗୁଥିଲା, ତେଣୁ ମୁଁ ମୋ ବ୍ୟାଗ୍ରୁ ବୋଟଲଟା କାଢ଼ିକି ଦେଲି ଆଉ ବାବୁ ଟିକେ ପାଣି ପିଇଲେ। ତାପରେ ଆମେ ଦୁଇ ଜଣ ବାହାରି ପଡ଼ିଲୁ। ବାଟରେ ଟିକେ ଅଟକିଲୁ ଏଇ ମଉସାଙ୍କ ଦୋକାନ ଆଉ ଅର୍ଡ଼ର କରିଥିଲୁ ଟିକେ ଲେମ୍ବୁ ପାଣି। ଦୁଇ ଜଣ ଟିକେ ଲେମ୍ବୁ ପାଣି ମିଶିକି ଏନ୍ଜୟ କଲୁ ଆଉ ଏନ୍ଜୟ କରି ପୁଣି ଆମ ଗନ୍ତବ୍ୟ ପଥରେ ବାହାରିଗଲୁ। ବାଟରେ ପଡ଼ିଲା ମା ବାଟମଙ୍ଗଳାଙ୍କ ମନ୍ଦିର, କାରଣ ଯେଉଁମାନେ ପୁରୀରୁ ସାକ୍ଷୀଗୋପାଳ ଫେରୁଥିବେ ନିଶ୍ଚୟ ମା ବାଟମଙ୍ଗଳାଙ୍କୁ ଦର୍ଶନ କରିବାଟା ସୁନିଶ୍ଚିତ। ଇଏ ହେଉଛନ୍ତି ମା। ଜୟ ମା ବାଟମଙ୍ଗଳା। ପୁଣି ବାହାରି ପଡ଼ିଲା ଆମ ବାଟରେ। ବାସ୍ତବିକ ଆମେ 316 ହାଇୱେଟା ନା ଲଙ୍ଗ୍ ଡ୍ରାଇଭ୍ ପାଇଁ ବେଷ୍ଟ। ଇଏ ହେଉଛି ଆମ ସାକ୍ଷୀଗୋପାଳ ଷ୍ଟେସନ୍। ଗେଟ୍ ପଡ଼ିଛି, ଟ୍ରେନ୍ଟି ଯାଉଛି। ଆଉ ସବୁଠୁ ଇରିଟେଟ୍ ଜିନିଷ କ'ଣ କହିଲେ? ଟ୍ରେନ୍ ଥରେ ପଡ଼ିଲା ଆଉ ଗେଟ୍ ପଡ଼ିଲା ମିନ୍ସ କୁହନ୍ତୁନି କେଉଁ ଇରିଟେସନ୍ କି ଜାମ୍, ବାବରେ। ପୁଣି ଦେଖୁନାହାନ୍ତି, ଆଉ ଗୋଟେ ଟ୍ରେନ୍ ଯାଉଛି। ଗେଟ୍ ଟିକେ ଖୋଲୁଣୁ ଲୋକଙ୍କ ଦେହରେ ପୁରା ଜିରୋ ପେସେନ୍ସ, ଚାରିପଟେ ଠେଲା ପେଲା। ଆମ ଭିତରେ ବି ବେଶୀ ପେସେନ୍ସ ନଥାଏ ମ। ଦେଖନ୍ତୁ କେତେ କେତେ ଗାଡ଼ି ଜାମ୍ ହେଇଛି। ଥରେ ଗେଟ୍ ପଡ଼ିଲେ କେତେ ଅସୁବିଧା କହିଲେ ଆମର ଏପଟେ। ତେଣୁ ଜାଗର ଥିଲା ଯେହେତୁ ସବୁ ଦୀପ ଫିପ ମଧ୍ୟ କିଣାକିଣି କଲୁ। ଶେଷରେ ଦୀପଙ୍କୁ କୁର୍ତ୍ତା ଦେଇ ଆମେ ଘରକୁ ଫେରିଲୁ।